ମୋ ବନ୍ଧୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ମହାନତା ନିକଟରେ ଆଜି ମୋ ମୁଣ୍ଡ ନଇ ଯାଉଛି। ତାଙ୍କ ହୃଦୟଟା ଏତେ ବିଶାଳ ଯେ ମୋତେ ସୁସ୍ଥ କରିବାକୁ ପ୍ରୟାସ କରି ଆଜି ମୋତେ ନୂଆ ଜନ୍ମ ଦେଇଛନ୍ତି। ତା ଛଡ଼ା ସବୁ ପରେ ବି ଆପଣଙ୍କର ବୋହୂମାଙ୍କର ସେବା ଯତ୍ନ ପାଇନଥିଲେ ମୁଁ ଆଜି ଏଭଳି ସ୍ଥିତିରେ ପହଞ୍ଚି ପାରିନଥାନ୍ତି। ନାଇଁ ନାଇଁ, ଆମକୁ ଧନ୍ୟବାଦ ଦେବା ଦରକାର ନାହିଁ, ସବୁ ସେଇ ଠାକୁରଙ୍କ ଇଚ୍ଛା। ଭୁଲ କହିଲେ, ଧନ୍ୟବାଦ ପାଇବାର ହକ୍ କେବଳ ଆପଣଙ୍କର, କେବଳ ଆପଣଙ୍କର। ହେଲେ ମୁଁ ବୁଝିପାରୁନି ମୋ ଜୀବନରେ ଏସବୁ କ'ଣ ଘଟିଗଲା। ମୋ ସ୍ତ୍ରୀ, ମୋ ପୁଅ, ମୋ ହସ ଖୁସିର ସଂସାର, ଏସବୁ କ'ଣ ଘଟିଗଲା। ମନେ ପକା ବନ୍ଧୁ, ଆଜିକି ଅନେକ ଦିନ ତଳର କଥା। ତୁ ତୋ ସ୍ତ୍ରୀ ପୁଅକୁ ନେଇ ନନ୍ଦନକାନନ ବୁଲିବାକୁ ଆସୁଥାଉ, ହଠାତ୍ ତ୍ରିଶୁଳିଆ ପାଖରେ ତୋ ଗାଡ଼ିଟା ଆକ୍ସିଡେଣ୍ଟ ହେଇଗଲା। ମୁଁ ସେତେବେଳେ ବାରଙ୍ଗରୁ କଟକ ଫେରୁଥାଏ, ଆକ୍ସିଡେଣ୍ଟ ସ୍ଥଳକୁ ଯାଇ ତୁମମାନଙ୍କୁ ନେଇ କଟକ ବଡ଼ ମେଡ଼ିକାଲ ଗଲି। ହେଲେ ଦୁର୍ଭାଗ୍ୟର କଥା, ସେ ମେଡ଼ିକାଲ ଭିତରେ ବନ୍ଧୁ ପତ୍ନୀଟି ମୋର ସବୁଦିନ ପାଇଁ ଆଖି ବୁଜି ଦେଲା। ହେଲେ ତୁ ଭାରସମ୍ଭ ହରେଇ ମେଡ଼ିକାଲ ବେଡ୍ ଉପରୁ କୁଆଡ଼େ ଫେରାର ହେଇଗଲୁ। ତାପରେ ଆମେ ତତେ ଅନେକ ଖୋଜିଲୁ, ହେଲେ ପାଇଲୁନି ବନ୍ଧୁ, ପାଇଲୁନି ତତେ। ତାପରେ ତମ ପୁଅକୁ ଆଣି ଆମ ପାଖରେ ରଖିଲୁ, ତାକୁ ବୋର୍ଡିଂ ସ୍କୁଲରେ ଆଡମିସନ କରେଇଲୁ। ହେଲେ ହଠାତ୍ ଦିନେ ଶୁଣିବାକୁ ପାଇଲୁ ତମ ପୁଅ ସେଠୁ କୁଆଡ଼େ ଚାଲିଯାଇଛି। ତାକୁ ଆମେ ଅନେକ ଖୋଜିଲୁ, ବହୁତ ଖୋଜିଲୁ, ଆମେ ଶେଷରେ ନିରାଶ ହେଲୁ। ଚାଲିଗଲା ମୋ ପୁଅ, କୁଆଡ଼େ ଚାଲିଗଲା ସେ, ଆଉ ତାକୁ ମୁଁ ଜୀବନରେ ପାଇବିନି। ଏଣିକି ବକଟ ହେଇଥିଲା, ମୁଁ ତାକୁ ଦେଖିଥିଲି, ସେ କୋଉଠି ଥିବ, କେମିତି ଥିବ, ଆଉ କୋଉ ଅବସ୍ଥାରେ ଥିବ, ସେ ଭଲରେ ଅଛି, ଖୁସିରେ ଅଛି, ବହୁତ ଶାନ୍ତିରେ ଅଛି। ତୁ ତାହେଲେ ମୋ ଅନୁମାନ ଯଦି ଠିକ ହେଇଥାଏ, ଏଇ ସ୍ୱଦେଶ ହଉଛି ତମରି ପୁଅ ବନ୍ଧୁ। ମାନେ ତୁ ମୋ ପୁଅ କୁନୁ? ହଁ ବାପା, ମୁଁ ତମରି ପୁଅ କୁନୁ। ହେ କୁନୁ, କୁଆଡ଼େ ଚାଲି ଯାଇଥିଲୁ ତୁ, କୁଆଡ଼େ ଯାଇଥିଲୁ, ଆରେ ବାପା କୋଉଠି ଥିଲୁ ତୁ? ବାପା ହଷ୍ଟେଲରୁ ଲୁଚି ପଳେଇଲା ପରେ କିଛି ଗୁଣ୍ଡା ମୋତେ କିଡ଼ନାପ୍ କରି ନେଇଗଲେ, ମୋତେ କିଡ଼ନାପ୍ କରି ନେଇ ଖରାପ କାମ କହିବା ପାଇଁ ବାଧ୍ୟ କଲେ। ମୁଁ ମନା କରିବାରୁ ମୋତେ ବହୁତ ମାରିଲେ ବାପା। ମୁଁ ଏଠି ଟିକେ ହେଇଥିଲି, ସହିପାରିଲିନି ସେମାନଙ୍କ ମାଡ଼, ବାଧ୍ୟ ହୋଇ ଖରାପ କାମ କଲି। ହେ ଭଗବାନ, କିନ୍ତୁ ବାପା ମୁଁ ସେଇ ଦିନ ତୁମକୁ ଖୋଜୁଛି, ମନେ ମନେ ବହୁତ ଖୋଜୁଛି ବାପା। ଆଜି ତମକୁ ମୁଁ ପାଇଯାଇଛି, ମାନେ ମୁଁ ସବୁ ପାଇଯାଇଛି ବାପା, ମୋ ପରିଚୟ ମୁଁ ପାଇଛି, ମୋ ବାପାଙ୍କୁ ମୁଁ ପାଇଛି। ବାପା ମୋ ବୋଉ କେମିତି ଅଛି? ତୋ ବୋଉ ଆଉ ଏ ଦୁନିଆରେ ନାହିଁ ରେ। ନାହିଁ, ତୋ ବୋଉ ଆଉ ଏ ଦୁନିଆରେ ନାହିଁ। ବାପା ମୋ ବୋଉ ଆଉ ତତେ ବୋଉ କୁଆଡ଼େ ଛାଡ଼ିବିନି, ମୋ ପାଖରୁ ଆଉ କୁଆଡ଼େ ଛାଡ଼ିବିନି, କୁଆଡ଼େ ଛାଡ଼ିବିନି। ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ମୋର ହିପାଦତର ଅଛି, ପୁଅ ପାଇଲୁ, ସମ୍ପତ୍ତି ପାଇଲୁ, ଏଥର ତୁ ଖୁସି ତ? ଏ ବନ୍ଧୁ, ବନ୍ଧୁ ହବ ତ ଏମିତି, ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି ତୋ ଭଳି ବନ୍ଧୁ ମୋତେ ଜନ୍ମ ଜନ୍ମାନ୍ତରେ ମିଳୁ, ଜନ୍ମ ଜନ୍ମାନ୍ତରେ ମିଳୁ। ବାବା ଏ ସଂକଳ୍ପ କହ ବାବା। କଥା କ'ଣ କି ବାବା, ଆପଣଙ୍କ ବୋହୁକୁ ମୁଁ ସ୍ତ୍ରୀର ସ୍ୱୀକୃତି ଦେଇପାରିଲିନି, କି ଭବିଷ୍ୟତରେ କେବେ ଦେଇପାରିବିନି, ତେଣୁ ମୁଁ ଗୋଟେ ଅନୁରୋଧ କରି ରଖିବେ? ହଁ ବାବା, ସବୁ ଅନୁରୋଧ ମୁଁ ରଖିବି, କହ। ସତ କହିବାକୁ ଗଲେ ମୁଁ ବାହା ହେବା ପାଇଁ ଚାହୁଁନଥିଲି, କାରଣ ମୁଁ ଜାଣିସାରିଥିଲି ମୁଁ ସଂସାର କରିବା ପାଇଁ ଅକ୍ଷମ, କେବଳ ଆପଣଙ୍କ ସେବା ପାଇଁ ମୁଁ ବାହା ହେବା ପାଇଁ ବାଧ୍ୟ ହେଲି। ଆଉ ଆମ ଭିତରେ ସର୍ତ୍ତ ଥିଲା ବାହାଘର ପରେ ସେ ଆପଣଙ୍କ ସେବା କରିବ, ଆଉ ତା ପରିବର୍ତ୍ତେ ତା ଭଲ ପାଇବାକୁ ସେ ବଞ୍ଚାଇ ରଖିବ। ସେଥିପାଇଁ ମୁଁ କ'ଣ କହୁଥିଲି କି ବାବା, ସ୍ୱଦେଶ ସହିତ ଅର୍ପିତାର ବାହାଘର କରିଦିଅନ୍ତୁ। ନାଇଁ ନାଇଁ ସଂକଳ୍ପ ବାବୁ,
ଏସବୁ ଠିକ ହେବନି ତା ଛଡ଼ା ମୁଁ ସବୁ ପାରିବିନି ହଁ ସ୍ୱଦେଶ ମୁଁ ପାରିବିନି ଆଜ୍ଞା ସଂକଳ୍ପ ଠିକ କହୁଛି ସେ କ'ଣ ଠିକ ତମେ ତା କଥା ରାଜି ହେଇଯାଅ ସ୍ୱଦେଶ ମୁଁ ପାରିବି ରାଜି ହେଇଯାଅ ତମେ ତୋ ପୁଅକୁ ଟିକେ ବୁଝାରେ ହେ କୁନୁ ବାବା ବିଧିର ବିଧାନ କି କରିବ ଆନ ଈଶ୍ୱରଙ୍କ ଇଚ୍ଛା ସହିଆ ତୁ ରାଜି ହେଇଯା ବାପା କେମିତି ବାବା ନାଇଁ ଏ ମାନେ ତମେ କହୁଛନ୍ତି ସେମାନେ ଚାହିଁଲେ କ'ଣ ହେଲା ମୁଁ ପାରିବିନି ବାବା ଆ ସମୁଦି ଠିକ ବେଳରେ ଆସି ପହଞ୍ଚି ଯାଇଛ ଆମେ ଗୋଟେ ଅଡୁଆ ସତ ଭିତରେ ଛନ୍ଦି ଯାଇଛୁ ସବୁଦି ସମାଧାନର ରାସ୍ତା ଖୋଜି ପାଉନୁ ତମେ ସେ ସମାଧାନଟା କରିଦିଅ ସମୁଦି ଆପଣଙ୍କ ସମସ୍ୟା ପୁଣି ସମାଧାନ କରିବି ମୁଁ ହଉ ହେଲା କି ସମାଧାନ କରିପାରିବି କୁହନ୍ତୁ ସମୁଦି ଆମେ ଜାଣିସାରିଛୁ ଆମ ପୁଅ ସଂସାର କରିବା ପାଇଁ ଅକ୍ଷମ ତେଣୁ ଆମେ ଚାହୁଁନୁ ତମ ଝିଅ ଆମ ଘରେ ବୋହୂ ହେଇ ଆଉ କଷ୍ଟ ପାଉ ସେଥିପାଇଁ ମୁଁ କ'ଣ କହୁଥିଲି କି ତମେ ଯଦି ଅନୁମତି ଦିଅନ୍ତୁ ତାହେଲେ ସ୍ୱଦେଶ ସହିତ ତମ ଝିଅକୁ ଆମେ ଛନ୍ଦି ଦିଅନ୍ତୁ ଅନୁମତି ଦେବାକୁ ମୁଁ କିଏ ମୁଁ ହେଉଛି ଝିଅର ବାପ ଆପଣମାନେ ହେଲେ ତା ଶାଶୁ ଶ୍ୱଶୁର ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କ ବୋହୂକୁ ଖୁସିରେ ରଖିବା ପାଇଁ ଶାନ୍ତିରେ ରଖିବା ପାଇଁ ତାହେଲେ ମୁଁ ମନା କରିବାକୁ କିଏ ମୁଁ ବି ରାଜି ମୁଁ କିନ୍ତୁ ଆପଣମାନଙ୍କର ଏ ପ୍ରସ୍ତାବରେ ରାଜି ନୁହଁ ନାଇଁ ବାବା ଆପଣମାନଙ୍କର ଏହି ପ୍ରସ୍ତାବରେ ମୁଁ କେବେ ବି ରାଜି ହେଇପାରିବିନି ବାବା କେବେ ବି ରାଜି ହେଇପାରିବିନି ରାଜି ହେଇଯାଅ ଅର୍ପିତା ସେଦିନ ସର୍ତ୍ତ ପାଖରେ ତମେ ସିନା ଜିତିଗଲ ହେଲେ ମୁଁ ସବୁଦିନ ପାଇଁ ହାରିଗଲି ସଂକଳ୍ପ ଆଜି ତମେ ରାଜି ହେଇଯାଅ ରାଜି ହେଇଯା ରେ ମା ରାଜି ହେଇଯା ରାଜି ହେଇଯା ବହୁତ ରାଜି ହେଇଯା ରାଜି ହେଇଯା ରେ ମା ତୁ ରାଜି ହେଇଯା ତତେ ମୁଁ ବହୁ ଭାବରେ ଦେଖିବାକୁ ଚାହେଁ ରେ ମା ଆରେ ମା ତୁ ଆଉ ମନା କରନା ତୁ ରାଜି ହେଇଯା ତାହେଲେ ଠିକ ଅଛି ଏଇଟା ବି ଯଦି ମୋ କପାଳରେ ଲେଖା ଅଛି ତାହେଲେ ମୁଁ ଅରାଜି ହେବି କାହିଁକି କପାଳ ଲେଖାକୁ ମାନି ମୁଁ ଆପଣମାନଙ୍କର ଏଇ ପ୍ରସ୍ତାବରେ ରାଜି ରାଜି ମୁଁ ରାଜି ଏ ସଂକଳ୍ପ ମୁଁ ଯେତେବେଳେ ସବୁଦିନ ପାଇଁ ଏ ଘରରେ ଏରୁଣ୍ଡି ବନ୍ଧ ଡେଇଁ ପର ଘରକୁ ଚାଲିଯିବି ସେତେବେଳେ ଏ ଘର ଛାଡ଼ି ଚାଲିଯିବା ପୂର୍ବରୁ ମୁଁ ତୁମକୁ ଗୋଟେ କଥା କହିବି ମୋ କଥା ରଖିବ ରଖିବି ଅର୍ପିତା ତୁମର ସବୁ କଥା ରଖିବି କୁହ କ'ଣ କହିବାକୁ ଚାହୁଁଛ କୁହ ମୁଁ ଜାଣିଛି ସଂକଳ୍ପ ମୁଁ ଜାଣିଛି ମୁଁ ଏ ଘର ଛାଡ଼ି ଚାଲିଗଲା ପରେ ବାବା ମାମା ମୋ ଅଭାବକୁ ନିଶ୍ଚୟ ଅନୁଭବ କରିବେ ପ୍ରତି ମୁହୂର୍ତ୍ତରେ ପ୍ରତି ପରିସ୍ଥିତିରେ ସେମାନେ ମୋ ଅନୁପସ୍ଥିତିକୁ ବହୁତ ମନ ପକେଇବେ ସେଇଥିପାଇଁ କ'ଣ କହୁଥିଲେ କି ମୁଁ ଏଠୁ ଗଲା ପରେ ତୁମେ ବାବା ମାମାକୁ ଏକୁଟିଆ ଛାଡ଼ି ଦେଇ କୁଆଡ଼େ ଚାଲିଯିବନି ସେମାନଙ୍କ ମନରେ ତୁମେ କେବେ ବି କଷ୍ଟ ଦେବନି ଜୀବନରେ ଏମିତି କୌଣସି କାମ କରିବନି ଯେଉଁଟାକି ତାଙ୍କ ମନରେ ଆଘାତ ଆଣିବ ସେମାନଙ୍କ କଥାକୁ ତୁମେ କେବେ ବି ଅବଜ୍ଞା କରିବନି ସେମାନଙ୍କ ସେବା କରିବାରେ ତୁମେ କେବେ ବି ଅବହେଳା କରିବନି ସେମାନଙ୍କୁ ତୁମେ ଏତେ ଭଲ ପାଇବ ଆଉ ଏତେ ତାଙ୍କର ସେବା କରିବ ଯେ ସେମାନେ ସେମାନେ ଯେମିତି ମୋତେ ଭୁଲିଯିବେ ଭୁଲିଯିବେ ମୋତେ ହେ ସଂକଳ୍ପ କୁହ ତମେ ମୋ କଥା ରଖିବ ନା ରଖିବି ଅର୍ପିତା ତମର ସବୁ କଥା ରଖିବି ଆଉ ସବୁ କଥା ଗୋଟି ଗୋଟି କରି ପାଳନ କରିବି ପାଳନ କରିବି ମୁଁ ସ୍ୱଦେଶ ବାବୁ ଆଜ୍ଞା ଆଜିଠୁ ଅର୍ପିତା କେବଳ ତମର ଆଉ ମୁଁ କେବେ କହିବିନି ଅର୍ପିତା ମୋର ବୋଲି ମୁଁ କଥା ଦେଲି କହିବିନି ପ୍ରେମ ହୁଏ ଆମର ଟିକେ ବିଶ୍ୱାସରେ ଥାଏ ସିନା ଜୀବନ
टिके निश्वास रे आमरी भितारे किछि नहि बोली आमरी भितारे किछि नहि बोली कहि देले कहि हावनी सतरे मासर राति जीवन सब राति थरु नियारा सैति पाई तो प्रत्येक पुरुष और प्रत्येक नारी पाई मासर राति होची अभुला राति अभुला राति केते मीठा सतरे आसर रातिर अनुभूति बहुत मीठा ए जन्मरे अर्पिता को नहीं मुझ खेल खेल एक मुखे स्वप्न भावि नी আজি রাতে হিন্দু জাতির রীতিনীতি অনুসারে স্ত্রী স্বামী কি কোন পিয়ে কোন পিয়ে কো দিয়ে খির খির হ্যাঁ তো মদব নি সুদেশ তুই তো এইট রাখতিলি কোড়ে গলা কোড়ে গলা বিলেই পি দিত হেলে বিলেই ঘর ভিতর গাছলা কেমতি বিলেই ঠিয়া আইছি মানে এয়া গরম পড়ুছি বহু কষ্ট হল তাপরে আসবে তুমি টিকিয়ে বিলম্ব কল দেখি যেত মু ক্ষীরটা থুয়া হয়েছি ক্ষীর পিয়া বহু ভাল পায়ে না বিদিলি ভাল করছ আজি ভাল রাতে আমা দিনের প্রেম কু মনে পকাই আমি সে পুরোনা দিনের প্রেমর গীতরে হজি যা ভিজি যা মতে তামঠারু চরেনি সোঠর মিঠাস দশদিনে মিথি চাও মাকি আয়ুসা মতে তামঠারু গাইলম পাখু
पाखु जीबे मुंटा बुले दुचु मुंटा बुले दोची ओहो असलो से कथा कोन कहलो तुम्हें जीवन रे अनेक पाप करिछ त से पई प्रथम तरफ पई गोटे पुण्य आत्मा संगे तम आत्मा मिसिला लगु ते मुंडा बुले दउथु आ हेले तमे जम्मा व्यस्त होनी मो पुण्य बल बहुत मो पुण्य बल रे मु तुम सब पाप रे मुक्ति कर देबी आउ कोन ना तमोर कथा कहउछ ए बास रात रे मु उपवास थली खाइ नथली किछ खीर वाला पीदली गैस ए मुंडा बुलिला कहलन पाप पुण्य सोई बोले भलो होइजो तुम आइलो सोई आइलो तरम